ଦେଖନ୍ତୁ ପ୍ରାଇମାବାସୀ କେସ୍ଟାକୁ ଯେତେବେଳେ ମେଡ୍ ଆଉଟ୍ କରାଯାଉଛି 302ରେ, ଯେତେବେଳେ ସିଏ ଆଇପିସି 302ରେ କେସ୍ ରେଜିଷ୍ଟ୍ରେସନ୍ କଲେ, ସେତେବେଳେ ଯଦି ରେପ୍ର କଥା ଆସିଥାନ୍ତା ତାହେଲେ ପୋସ୍କୋ ଆକ୍ଟ ମଧ୍ୟ ଲାଗିଥାନ୍ତା, ତାହେଲେ ପୋସ୍କୋ ଆକ୍ଟ ୱିଥ 376 ଆଣ୍ଡ ଆଇପିସି 302 ଲାଗିଥାନ୍ତା। କିନ୍ତୁ ଖାଲି 302 କାହିଁକି ଲାଗିଲା ନା, ସେ ସେତିକି ବେଳେ ତାଙ୍କର କ୍ରାଇମ୍ ବ୍ରାଞ୍ଚ ହଉ ଲୋକାଲ ପୋଲିସ ଷ୍ଟେସନ ବି ଇନଭେଷ୍ଟିଗେସନ ଯେତେବେଳେ ରିପୋର୍ଟ ଦେଲେ ଯେ ସେ ଜାଣିଲେ ସିମ୍ପଲ ମର୍ଡର ହେଇଛି ଏବଂ ସେ ଯୋଉ ପାର୍ଟ ତାର ସବୁ ନଷ୍ଟ ହେଇଯାଇଥିଲା, ସେତେବେଳେ ସିଏ କଣ ସେ ପୋଷ୍ଟମର୍ଟମ ରିପୋର୍ଟଟାକୁ ପ୍ଲେସ୍ କରନ୍ତୁ। ଆଟ୍ ଦାଟ ଟାଇମ୍ ଯୋଉ ଟାଇମ୍ରେ ଡକ୍ଟର ପୋଷ୍ଟମର୍ଟମ ରିପୋର୍ଟ ଦେଇଥିଲେ, ଯୋଉ ପୋଷ୍ଟମର୍ଟମ କୁ ଆଧାର କରିକି ପୋଲିସ ଦେଇଦେଲା ରେଜିଷ୍ଟ୍ରେସନ ଆଇପିସି 302ରେ ହେଲା, ସେ ପୋଷ୍ଟମର୍ଟମ ରିପୋର୍ଟଟାକୁ ଶୋ କରନ୍ତୁ ନା। ସେଥିରେ ସେ କଣ ପାଇଥିଲେ, ସିମେନ୍ସ ପାଇଥିଲେ କି ଇଣ୍ଟରନାଲ ଇଞ୍ଜୁରି ପାଇଥିଲେ, ସେ ତ ବୋନ 4-5ଟା ପାଇଲା, ଚୁଟି 8-10ଟା ତା ମୁଣ୍ଡରେ ଯେତିକି ଚୁଟି ଥିଲା, ସେ ହାଉ ଟୁ ଆଇଡେଣ୍ଟିଫାଇ ଦାଟ ଯେ 376 ମେଡ୍ ଆଉଟ ହଉନି ହଉଛି ବୋଲି, ତାହେଲେ ତ ସେ ସେଠି ଦେଇଥାନ୍ତି ସାଙ୍ଗେ ସାଙ୍ଗେ ରିପୋର୍ଟ ଯେ ଏଇଟା 376 ପୋସ୍କୋ ଆକ୍ଟ ଆଣ୍ଡ 302 ଅଲସୋ ଆସିଥାନ୍ତା। କିନ୍ତୁ ଆଟ୍ ଦାଟ ଟାଇମ୍ ଯେ ଇନଭେଷ୍ଟିଗେସନ ଅଫିସର ପୋଷ୍ଟମର୍ଟମ ରିପୋର୍ଟକୁ ଦେଖିନାହାନ୍ତି, ଆଉ ସିଏ ଜିନିଷ ହେଇନି ମଧ୍ୟ ଯାହା ପ୍ରାଇମାପାସି କେସ୍ ଆପଣ ମାନେ ଦେଖଉଛନ୍ତି ଗଣମାଧ୍ୟମରେ, ସେତିକି ଯଦି ଆପଣ ଆନାଲିସିସ୍ କରିବେ ତାହେଲେ ଇଏ କମ୍ପ୍ଲିଟଲି 302ରେ କେସ୍ ହିଁ ହେଇଛି। ଏଠି ବଡି ଟ୍ରାଫିକିଂ ର କଥା ଉଠିଛି କାରଣ ଏଠି ରେପ୍ର କଥା ଆସିନି, ତାହେଲେ ପୋଲିସ ଡିପାର୍ଟମେଣ୍ଟ ତ ଫ୍ରମ ବିଗିନିଂ ରୁ କହିଥାନ୍ତା ଯେ ଏଇଟା 376 କେସ୍ ଆଣ୍ଡ ପୋସ୍କୋ ଆକ୍ଟ ମଧ୍ୟ ଲଗେଇଥାନ୍ତେ ଏବଂ ତାପରେ 302 ଆସିଥାନ୍ତା। ଏମିତି କୌଣସି ପ୍ରକାର କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କଲା 5 ମାସ ପରେ ଆଜି ଆପଣ ଫୋରେନ୍ସିକ୍ ସାଇନ୍ସ ଯଦି ରିପୋର୍ଟ କହୁଛି ତାହେଲେ ସେତେବେଳେ କଣ ଫୋରେନ୍ସିକ୍ ସାଇନ୍ସ ଶୋଇଥିଲା? ଆଜି ଯଦି ଫୋରେନ୍ସିକ୍ ସାଇନ୍ସ ରିପୋର୍ଟ ଦଉଛି ଯେ ଏଇଟା 376 ଏଇଟା ରେପ୍ ହେଇଛି, ତାପରେ ତାକୁ ମର୍ଡର କରାଯାଇଛି, ତାହେଲେ ସେ ରିପୋର୍ଟଟା କଣ ପୁରା ଭୁଲ? ତାହେଲେ ବର୍ତ୍ତମାନ ତ କୋର୍ଟରେ କେସ୍ ଅଛି, ସେ ନିଶ୍ଚୟ ଷ୍ଟାଟସ ରିପୋର୍ଟରେ 24 ତାରିଖରେ କଣ ତା ଭିତରେ ଅଛି, ମାନ୍ୟବର କୋର୍ଟ ତାକୁ ନିଶ୍ଚିତ ଭାବରେ ତର୍ଜମା କରିବେ। ଆଉ ସେ ଏ କେସ୍ଟା ଏତେ ପରିମାଣରେ ବାଟ ବରଣ ହଉଛି, ଆକୁ ପୁରା ମେଡ୍ ଆଉଟ୍ କରାଯାଉଛି, ପର୍ଟିକୁଲାର ଗୋଟେ କେସ୍କୁ ମେଡ୍ ଆଉଟ୍ କରାଯାଉଛି। ଏଠି ସମ୍ପୂର୍ଣ୍ଣ ଭାବରେ ଆପଣ ବି ତର୍ଜମା କରିବେ, ସମ୍ପୂର୍ଣ୍ଣ କେସ୍ଟାକୁ 302ରୁ ଟଣା ହେଇକି 376 ଲଗାଯାଉଛି। ଯଦି କାଲି ଏସ୍ଆଇଟି ଯୋଉ ତଦନ୍ତ ରିପୋର୍ଟ ଦେଇଛି, କାଲି ଦେଖିବେ ସେଇ ଆକ୍ୟୁଜ ଆସିକିନି କହିବେ ଇଏ ଆମ ନାଁରେ ଫଲ୍ସ କେସ୍ କରିଛନ୍ତି ବୋଲି ତାକୁ କ୍ୱାସିଂ ପାଇଁ ପକେଇବେ, କ୍ୱାସିଂ ପାଇଁ ଫାଇଲ୍ କରିବେ, ହାଉ କୁଡ୍ ଇଟ୍ ପସିବୁଲ? ଯଦି ଏସ୍ଆଇଟି ଟିମ୍ର କୌଣସି ତଦନ୍ତ ବାଟମାରଣା ହଉଛି ତା ମାନେ ସେ ଆକ୍ୟୁଜକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ଯଦି ସେ ସେତିକି ଜିନିଷକୁ ନିଜ ନଜରରେ ରଖନ୍ତେ ତାହେଲେ ଆଟ୍ ଦ ଟାଇମ୍ ଅଫ୍ ବିଗିନିଂ ସେ ରିପୋର୍ଟଟା ଆସିଥାନ୍ତା ଯେ ଇଏ 376 ହେଇଛି, ତା ଦ୍ଵାରା ରେପ୍ କରାଯାଇଛି, ସେ ଛୁଆଟିକୁ ମାରି ଦିଆଯାଇଛି, ସେ ଭୟଭୀତ ହେଇକି କାଳେ କାହା ଆଗରେ କହିବ ବୋଲି ତାକୁ ମାରି ଦିଆ। ଏଠି ଯୋଉ ପ୍ରିଲିମିନାରି ଚାର୍ଜସିଟ୍ଟା ଫାଇଲ୍ କରିଥିବ ଗଭର୍ଣ୍ଣମେଣ୍ଟ ପୋଲିସ ଷ୍ଟେସନ, ତାହେଲେ ସେ ରିପୋର୍ଟଟା ଗଲା କୁଆଡେ? ସେ ଯୋଉ ପୋଷ୍ଟମର୍ଟମ ରିପୋର୍ଟଟା ଆପଣ ଶୋ କରନ୍ତୁନି, ଶୋ କଲେ ଆମେ ଜାଣିପାରିବୁ। ମ୍ୟାଡମ ପରୀର ମାଙ୍କୁ ଏ ପ୍ରଶ୍ନ ପଚାରିଥିଲୁ, ସେ ବାରମ୍ବାର ମାଗିଛନ୍ତି ପୋଷ୍ଟମର୍ଟମ ରିପୋର୍ଟ କିନ୍ତୁ ପୋଲିସ ତାଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ଦଉନି, ତାଙ୍କର ହକ୍ ଅଧିକାର ଅଛି ନା ନାହିଁ, ଲିଗାଲି ସେମାନେ ପାଇବା ଯୋଗ୍ୟ କି ନୁହଁ ପୋଷ୍ଟମର୍ଟମ ରିପୋର୍ଟଟା ତାଙ୍କ ଝିଅର, ସେମାନେ କହୁଛନ୍ତି ତୁ ନେଇକି କ'ଣଟା କରିବୁ ପୋଷ୍ଟମର୍ଟମ ରିପୋର୍ଟଟା? ଆଜ୍ଞା, ସେ ପୋଷ୍ଟମର୍ଟମ ରିପୋର୍ଟଟାକୁ କମ୍ପ୍ଲିଟଲି ଡାଇଭର୍ଟ କରାଯାଇଛି କାରଣ ସେଠି ଯଦି ସେ ରଖିଥିବେ 376 ପୋକ୍ସକୋ ଆକ୍ଟ ଆଣ୍ଡ 302 ତାକୁ କନଭର୍ଟ କରିକି ଖାଲି 302 କରିଛନ୍ତି ଏବଂ ଆଟ୍ ଦ ଟାଇମ୍ ଅଫ୍ ପ୍ରେସର ଗଭର୍ଣ୍ଣମେଣ୍ଟର ଯଦି ମନ୍ତ୍ରୀ କି ବିଧାୟକ ତା ଭିତରେ ଇନଭଲ୍ଭ ଅଛନ୍ତି, ଯଦି ବଡି ଟ୍ରାଫିକିଂ ର କଥା ଅଛି, ତସ୍କରୀର କଥା ଆସୁଛି, ତାହେଲେ ସେ କେସ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ କହିବୁ ସେଟା ବାଟମାରଣା କରାଯାଉଛି, କେବଳ କେସ୍ଟାକୁ ଡାଇଭର୍ଟ କରାଯାଉଛି। ନହେଲେ ସବୁ ପେପର ଇନଫର୍ମାଣ୍ଟ ପାଖରେ ରହିବା ଉଚିତ, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ, ଏଫ୍ଆଇଆର ମଧ୍ୟ, ସବୁ କପି ଇନଫର୍ମାଣ୍ଟ ପାଖରେ ରହିବା ଉଚିତ ଯେ ମୋ ଝିଅର ପ୍ରକୃତରେ କଣ ହେଇଥିଲା, ତାକୁ କେମିତି ମାରିଲେ। ଯଦି 5 ମାସ ପୂର୍ବରୁ ରିପୋର୍ଟଟା ମା ବାପାଙ୍କୁ ଦେଇପାରିଲେନି, ଆଜି କେମିତି ଏସ୍ଆଇଟି ଟିମ୍ ତାର ତଦନ୍ତ କରିଦେଲା ଯେ ଏଇଟା ରେପ୍ ହେଇଛି, ହାଉ କୁଡ୍ ଇଟ୍ ପସିବୁଲ? ତାହେଲେ ଫରେନ୍ସିକ୍ ସାଇନ୍ସ କର ସେତେବେଳେ ନଥିଲା। ଏ ସବୁ ଜିନିଷକୁ ଯଦି ଆପଣ ମାନେ ୱାନ୍ ସାଇଡ୍ ତର୍ଜମା କରିବେ, ଏଠି ଗଭର୍ଣ୍ଣମେଣ୍ଟର
ନେକ୍ସସ୍ କହିବାକୁ ଗଲେ ଗୋଟେ ପ୍ରକାର ନେକ୍ସସ୍ ରହୁଛି ଏ କେସ୍ ଭିତରେ। ନିଶ୍ଚିନ୍ତ ଭାବରେ ସେମାନେ ପର୍ସନାଲ ଇଣ୍ଟରେଷ୍ଟ ରଖୁଛନ୍ତି, କୋଉଠି ନା କୋଉଠି ମନ୍ତ୍ରୀ ବିଧାୟକର ଯଦି ସମ୍ପୃକ୍ତି ଅଛି ତାହେଲେ ଏ କଥାକୁ କିଏ ବାହାରକୁ ଆଣିବ? ତାହେଲେ ନିଶ୍ଚିନ୍ତ ଭାବରେ ଦେଖିବାକୁ ଗଲେ ଏସପି ଆଣିବେ, ଆଡିସନାଲ ଏସପି ଆଣିବେ, ଲୋକାଲ ପୋଲିସ, ସିଏ ତ ପ୍ରେସରାଇଜରେ ଯଦି ଥିବେ ଏ ଜିନିଷକୁ ନିଶ୍ଚିନ୍ତ ଭାବରେ ବାଟବରଣ କରିବେ। ଏଇଟା ଯଦି ଆମେ ପ୍ରଥମତଃ ବିଗିନିଂରୁ ଏ କେସ୍ କୁ ରେଜିଷ୍ଟ୍ରେସନ ଦେଖିଯାଆନ୍ତୁ, ନାଇଁ ପୋସ୍କୋ ଆକ୍ଟ ଲାଗିଛି, 376 ଲାଗିଛି, 302 ଲାଗିଛି, ତାହେଲେ ତ ଯେମିତି ହେଲେ ସେ କଲପ୍ରିଟ୍ସ ଧରା ପଡ଼ିଥାନ୍ତା ଆକ୍ୟୁଜ, ତାହେଲେ ଆଜି ପର୍ଯ୍ୟନ୍ତ ଏତେ ହୋହାଲ୍ଲା ପର୍ଯ୍ୟନ୍ତ ଗଲା କାହିଁକି? ତେଣୁକରି ମୁଁ ତ ମାନ୍ୟବର ହାଇକୋର୍ଟକୁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି ଏ କେସ୍ଟିକୁ ସିବିଆଇକୁ ତଦନ୍ତ ଦେଲେ ଆର ପ୍ରକୃତ ପ୍ରକୃତ ଜିନିଷ, ବାର ବାର ଏ ନାବାଳିକା ଛୁଆ ଯୋଉ ଗଣଧର୍ଷଣ ହଉଛନ୍ତି କି ମର୍ଡର ହଉଛି କି ବଡି ଟ୍ରାଫିକିଂ ହଉଛି, ଆ ଭିତରେ ବହୁତ ବଡ ଘଟଣା ଘଟୁଛି, ବହୁତ ବଡ ଗ୍ୟାଙ୍ଗ ଅଛି, ନିଶ୍ଚିନ୍ତ ଭାବରେ ଏଇଟା ପର୍ଦ୍ଦାଫାସ ହବ ଯଦି ସିବିଆଇ ତଦନ୍ତ ପାଇଁ ମାନ୍ୟବର ହାଇକୋର୍ଟ ଦିଅନ୍ତି।